ଆମକୁ ଯଦି ଆମ ବିରୁଦ୍ଧରେ ଯାଇ ସେ ଆର୍ଯ୍ୟନ ପଟ୍ଟନାୟକକୁ ସାଥ ଦଉ, ତୋର ସ୍ୱାସ୍ଥ୍ୟ ପାଇଁ ଜମା ଭଲ ହବନି। ଯା ଯା କଫି ଆଣିବୁ, ଯା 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 ଅବେ ଯା। ଏଠି ଇଏ ବି ଆସିଗଲାଣି, ତୋର କଫି ଦରକାର ନା? ସାର୍ ସାର୍ ପ୍ଲିଜ୍ ଆପଣ ଟିକେ ଶାନ୍ତ ହୋଇଯାଆନ୍ତୁ ପ୍ଲିଜ୍। ଟିକେ ରହ, ମୁଁ ନେଇକି ଆସୁଛି। କଫି ପିଇ ଦେ। ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।